ନମସ୍କାର ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍କୁ ନେଇ ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଏନ୍ଏଚ୍ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଆଜି ପିଏମ୍ କିଷାନ ଯୋଜନାର 23ତମ କିସ୍ତି ଟ୍ରାନ୍ସଫର୍ ହେବାକୁ ଯାଉଛି। ସମୟ ହୋଇଗଲା ଆଉ ଅଳ୍ପ ସମୟ ପରେ ପିଏମ୍ କିଷାନ ଯୋଜନାର 23ତମ କିସ୍ତି ଟ୍ରାନ୍ସଫର୍ ହେବ ଆଉ ଅଳ୍ପ କିଛି ଘଣ୍ଟା ପରେ ଆପଣମାନଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହୋଇଯିବ ପିଏମ୍ କିଷାନ ଯୋଜନାର 23ତମ କିସ୍ତି 2000 ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଓଡ଼ିଶାରୁ ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗକୁ ଗସ୍ତ କରୁଛନ୍ତି। ପଶ୍ଚିମବଙ୍ଗ ହୁଗୁଳି ଜିଲ୍ଲାର ତାରକେଶ୍ୱର ନାମକ ଏକ ସ୍ଥାନରେ ଏକ ବିରାଟ ସାଧାରଣ ସଭାର ଆୟୋଜନ ରହିଛି। ତ ସେହି ସାଧାରଣ ସଭାରୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବା ପିଏମ୍ କିଷାନ ଯୋଜନାର 23ତମ କିସ୍ତି ପ୍ରଦାନ କରିବେ। ସେହିଠାରୁ ହିଁ ପ୍ରାୟ 9 କୋଟି 44 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ 18,088 କୋଟି ଟଙ୍କା ଆଜି ସ୍ଥାନାନ୍ତରଣ କରିବେ ବା ବିତରଣ କରିବେ। ଆପଣମାନେ ଜାଣିଥିବେ, ବର୍ତ୍ତମାନ ଧାନ ବୁଣିବା ବା ଧାନ ତଳି ପକାଇବାର ସମୟ ଚାଲିଛି। ତେଣୁ ଏହି ଦୃଷ୍ଟିକୁ ଆଖିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ଯୋଜନାର 23ତମ କିସ୍ତି ପ୍ରଦାନ କରୁଛନ୍ତି, ଯାହାଦ୍ୱାରା ଚାଷୀମାନେ ବର୍ତ୍ତମାନ ଧାନ ଚାଷ କାର୍ଯ୍ୟରେ ଟଙ୍କାକୁ ବିନିଯୋଗ କରିପାରିବେ। ତ ଆଉ ଅଳ୍ପ ସମୟ ବାକି ରହିଲା। ଆଉ ଅଳ୍ପ ସମୟ ପରେ ଆପଣମାନଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର 23ତମ କିସ୍ତି କ୍ରେଡ଼ିଟ୍ ହୋଇଯିବ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣି ରଖନ୍ତୁ, ଯେହେତୁ ଆଜି 9 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର୍ ହେବ, ତେଣୁ ବ୍ୟାଙ୍କ ସର୍ଭର ମଧ୍ୟ ଜାମ୍ ରହିବ। ତ ଆଜି 60ରୁ 70% ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା କ୍ରେଡ଼ିଟ୍ ହୋଇଯିବ। ଯେଉଁମାନଙ୍କର ବି ଟଙ୍କା ଆଜି କ୍ରେଡ଼ିଟ୍ ହୋଇନପାରିବ, ଆସନ୍ତାକାଲି 10ଟା କିମ୍ବା 12ଟା ସମୟ ବେଳକୁ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା କ୍ରେଡ଼ିଟ୍ ହୋଇଯିବ। ତ ଆଶା କରୁଛି ଏହି ଛୋଟ ଇନଫର୍ମେସନ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ଏହିଭଳି ନୂଆ ନୂଆ ଅପଡ଼େଟ୍, ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।